ତମେ ଏକା କେ ମୁଇଁ ଇଟା ଉଚଲୁଛେ ସିଝେଇ ଦେଇଥିଲି ଆଉ ସିଆଡ଼େ ବସିକିରି ଖାଉଛନ୍ ଅଙ୍କିତ ଆଉ ମେକା ଖାଉଛନ୍ ତ ଇଟା ମୁଇଁ ଉଚଲୁଛେ ଉଚଲି ସାଇଡ଼େ ଭାଜମା ଆମେ ତାର ପ୍ରୋସେସ୍ ଦେଖମା ତ ଦେଖନ୍ତୁ ଇଟା ସବୁ ମେକା ମୁଇଁ ଉଚଲି ସାରିଲିନ ଆଉ ଇଟା ବାହାର କରିଛେ ସବୁ ଜିନିଷ ଇଟା ପିଆଜ ଗୁଟେ କାଟି ଦେଇଛେ ମିଡ଼ିୟମ ସାଇଜ୍ର ଇଟା ହଲଦି ଆଉ ତରକାରୀ ମସଲା କଲର୍ ମିର୍ଚା ଜିରା ଗୁଣା ଧନିଆ ଗୁଣା ଆଉ ନୁନ୍ ଅଛେ ଆଉ କଞ୍ଚା ମିର୍ଚା ଅଦାକେ କ୍ରେସ୍ କରିଦେଇଛେ ଟିକେ ଆଉ ଲେସୁନ୍କେ କାଟି ଦେଇଛେ ଛୋଟ ଛୋଟ ଆଉ ମିର୍ସିଙ୍ଗା ପତର ତ ଏସବୁ ଦେଇକିରି ଭାଜମା ଆଉ ଟିକେ ବଟା ମସଲା ଦେମା ସେଟା ନାଇଁ ଦେଖି ଆପଣମାନଙ୍କୁ ତ ଏଇଟା ମୋର କରେ ଗରମ ହେଲାନ ଏହାଦେ ଦେଇଦେଉଛେ ମୁଇଁ ତେଲ ତ ରିଫାଇନ୍ ତେଲ ଦେଉଛେ ଏଇଟା 2 ଚାମଚ ବାଗିର ହେବା ଆଉ ଏଇଠି ଦେଇଦେଲି ଟିକେ ବାଗିର ସୋରିଷ ଆଉ ଏଇଠି କଞ୍ଚା ମିର୍ଚା ଦେଇଦେବେ ଆପଣମାନେ ତ ମୁଇଁ ଦେଇଦେଉଛେ ପିଆଜ କେନ୍ତିକି ଛୁଆମାନେ ଖାଇବେ ଆଉ ଆଗରୁ ମିର୍ଚା ଦେଇଦେବ ବୋଲେ ଜଲାବା ତ ସବୁ ଏଇଟା ମୁଇଁ ଅଦା ଲେସୁନ୍ ଯେତିକି ଥିଲା ସବୁ ଦେଇଦେଲି ଆଉ ଏଇଟାକେ ଭାଜମା ଏଇଠି ମିର୍ସିଙ୍ଗା ପତ୍ରକେ ହେଲେ ଦେଇଦେଲି ଆଉ ଏଇଟାକେ ଭାଜମା ଟିକେ ବ୍ରାଉନ୍ କଲର୍ ଆସିବା ଯାକର ଏହାଦେ ମୁଇଁ ଟିକେ ବାଗିର ଦେଉଛେ ଟିକେ ବଟା ମସଲା 2 ଚାମଚ ବାଗିର ହେବା ବଟା ମସଲା ଦେଉଛେ ଆଉ ଗୁଣା ମସଲା ଯେନ୍ ବାହାର କରିଥିଲି ସେଟାକେ ଦେଉଛେ ସ୍ୱାଦ ଅନୁସାରେ ନୁନ୍ ଦେବେ କାହିଁକି ମେକା ସିଝାଲା ବେଳେ ହେଲେ ନୁନ୍ ଦେଇଥିବେ ଆଉ କଲର୍ ମିର୍ଚା ଟିକେ ଦେଇକିରି ଏଇଟା ଭଲ କରି ମିକ୍ସ କରିଦେଉଛେ ଦେଖୁନ୍ ଭଲ କରି ମିକ୍ସ କରି ଏଇଟା ବେଶୀ ଟାଇମ୍ ନାଇଁ ଲାଗେ ବନାବାର୍ ଲାଗି ଆଉ ଖାଇବାର୍ ବେଲେ ବହୁତ ଜଲ୍ଦି ବି ସରସି ଏଇଟା ତ ଦେଖନ୍ତୁ ଏହାଦେ ଦେଇଦେଲି ଟିକେ ବାଗିର ପାଏନ୍ ଆଉ ଏଇଠି ମେକାକେ ଦେଇଦେମା ପାଏନ୍ ଏଥିଲାଗି ଦିଆହେଲା ଯେ ମେକା ସାଙ୍ଗେ ଭେଦବା କହିକିରି ଭଲ କରି ମିକ୍ସ ହେବା କହିକିରି ପାଏନ୍ ଟିକେ ଦେଲି ତ ପାଏନ୍ ଟିକେ ଦେବେ ହେନ୍ତା ତ ଦେଖୁ ମୋର ମେକା ଭଜା ପୁରା ହେଇଗଲାନ ରେଡ଼ି ପୁରା ମସ୍ତ କରି ଆଉ ଏଇଟାକେ ଆରାମ ସେମାନେ ବୁଲି ବୁଲି ହେଲେ ଖାଇବେ କି ମୁଢ଼ି ସାଙ୍ଗେ ଖାଇବେ କହିଲେ ଫେର ବଢ଼ିଆ ଲାଗ୍ସି ତ ଦେଖୁ ଏନ୍ତା ଭାଜିକିରି ଖାଇ ଦେଖ୍ବେ ମେକାକେ ତ ବହୁତ ପ୍ରୋସେସ୍ ବହୁତ ଇଏ ଥିବ ନାସନ୍ ସମସ୍ତେ ଅଲଗା ଅଲଗା ତ କେନ୍ତା ଲାଗ୍ଲା ମୋର ମେକା ଭଜା ପ୍ଲିଜ୍ କମେଣ୍ଟ କରିକି ବତାବେ ତ କେନ୍ତା ଲାଗ୍ବା ବୋଲି ବତାବ ମୋର ମେକା ଭଜା ଭଲ ଲାଗ୍ବି ଲାଇକ୍ କର କମେଣ୍ଟ କର ସବସ୍କ୍ରାଇବ୍ କରିବ ଦେଖ ଅଙ୍କିତ କିଏ କେନ୍ତା କହୁଛି ଯେ ଗାଧି ହେଇଛନ୍ ଦୁଇଟା ଆଉ ରକମ ଖାଲି କରୁଛନ୍ ପୁରା ଦେଖ ଯଦି ମୋର ଭିଡ଼ିଓ ଭଲ ଲାଗ୍ଲା ଆପଣଙ୍କୁ ତ ତଲେ ଲାଇକ୍ ବଟନ୍ ଅଛେ ଜାକି ଦେବେ ଆଉ ସବସ୍କ୍ରାଇବ୍ ଚିହ୍ନରେ ଯଦି ଲାଲ ଚିହ୍ନକେ ମାରିଦେବେ ତ ବେଲ୍ ଆଇକନ୍ ବାହାରିବା ଅଲ୍ରେ ମାରିଦେବେ ତ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ପଲେଇଯିବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ମୋର ଭିଡ଼ିଓ କେନ୍ତା ଲାଗିଲେ ପ୍ଲିଜ୍ ବତାବେ ଏହାଦେ ରଖୁଛେ ମୁଇଁ ଜୁହାର ଫିର୍ ଦେଖାହେମା ନେକ୍ସଟ ଭିଡ଼ିଓରେ ବାଏ।